ଚାଲିଛି ଆଇପିଏଲ ଯୁବାମାନଙ୍କର ଜୀବନକୁ ନଷ୍ଟ କରୁଛି ଏହି ଆଇପିଏଲ। ଆଜି ସକାଳେ ଅନେକ ବ୍ୟକ୍ତି ଅନେକ ପରିବାର ଆସିକି ମୋତେ କହିବାକୁ ଲାଗିଲେ ଠିକ୍ ସେହିପରି ଗତକାଲି ଶୁକ୍ରବାର ମଧ୍ୟ ଅନୁରୋଧ କରିବାକୁ କହିଲେ। କାହାର ସୁନା ବନ୍ଧା ପଡ଼ିଲାଣି, କାହା ଘରେ ରହିଥିବା ଟଙ୍କାକୁ ଅଲରେଡି ସେମାନେ ନେଇକି ତାହାକୁ ହରାଇ ସାରିଲେଣି। ଆଉ ଦେଖିବାକୁ ଗଲେ ଏପରି ପରିସ୍ଥିତି ହେଲାଣି, କେତେ ଜଣ ଯୁବାମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଏହି ଆଇପିଏଲରେ ଆପଣ ରୁହନ୍ତୁ ନାହିଁ ଆଉ ନିଜର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଏହା 666 ବା 666ର ଏକ ଚିହ୍ନ ଅଟେ। ଆପଣ ଯଦି ଦେଖିବେ ବଲ୍ ମଧ୍ୟ ଓଭରକୁ 6ଟା ବଲ୍, ଆପଣ ଯଦି ଦେଖିବେ ବ୍ୟାଟ୍ ମଧ୍ୟ ମାରିବାକୁ ହାଇଷ୍ଟ ରନ୍ 6ଟା ରନ୍, ଆପଣ ଠିକ୍ ସେପରି ୱିକେଟ୍ ମଧ୍ୟ ଯଦି ଗଣିବେ ତାହେଲେ 6ଟା ୱିକେଟ୍ ଆପଣ ପାଇପାରିବେ। এই 666 ଭିତରେ ପଶିକି ଗୋଟେ ରାତିରେ ଧନୀ ହେବା ଆଶାରେ ଦରିଦ୍ର ହୁଅନ୍ତୁ ନାହିଁ। ଏବେ ସମୟ ଅଛି, ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆୟୁବକୁ ଯେପରି 2 ଗୁଣ ଆଶୀର୍ବାଦ କରିଥିଲେ ସେହିପରି ଆଶୀର୍ବାଦ କରିବେ। ଥ୍ୟାଙ୍କ ୟୁ, ଗଡ୍ ବ୍ଲେସ୍।